ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାରଦା ପ୍ରସାଦ ଦାସ। ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା, ପ୍ରକୃତରେ ନେତାମାନଙ୍କୁ କରୋନା ହୁଏ ନା କେବଳ corona is mainly made for people like us ବା କମନ୍ ମ୍ୟାନ୍ ବା ପବ୍ଲିକ୍ ଲାଇକ୍ ଅସ୍। ତ ଆସନ୍ତୁ, ଆର ଓଡ଼ିଆ ଅନୁବାଦ କରିଦେଉଛି, ନହେଲେ ଲୋକ କହିବେ ଆମେ ମେଡ୍ ଇନ୍ ସିଆଡ଼ିକା, କିନ୍ତୁ ଆମେ ନୁହେଁ, ଆମେ ମେଡ୍ ଇନ୍ ଇଆଡ଼ିକା। ତ ଏହାର ଓଡ଼ିଆ ଅନୁବାଦ ହେଲା ଯେ ପ୍ରକୃତରେ ନେତାମାନଙ୍କୁ କରୋନା ହୁଏ ନା ହୁଏ ନାହିଁ? କାରଣ ଆମମାନେ ଯେଉଁ ସାଧାରଣ ଜନତା, ଆମକୁ ତ ଯଦି ନେତାମାନଙ୍କୁ ହେଉନଥିବ, ସ୍ୱାଭାବିକ ଆମକୁ ହେବ ନାହିଁ କରୋନା। କିନ୍ତୁ ଗୋଟିଏ କଥା ଆମେ ଜାଣିବା ଦରକାର, ଯେଉଁଟାକି ମୂଳରୁ ଆମକୁ କୁହାହେଇଥିଲା କି କରୋନା ଗୋଟିଏ ବିରାଟ ବଡ଼ ମହାମାରୀ, ଯାହାର କୌଣସି ଭ୍ୟାକ୍ସିନ୍ ନାହିଁ ଏବଂ ଏହା ଲୋକଙ୍କଠୁ ଲୋକଙ୍କୁ ସଂକ୍ରମଣ ହେବ। କିନ୍ତୁ ହଁ, ଗୋଟିଏ କଥା ନିହାତି ଭାବରେ କୁହାଯାଇଥିଲା ଯେ ଏଇଟା ପଶୁମାନଙ୍କ ଦ୍ୱାରା ସଂକ୍ରମଣ ହେବ ନାହିଁ। ତେବେ ନେତାମାନଙ୍କୁ ଯଦି ସଂକ୍ରମଣ ହେଉନି, ଆପଣ ନିଜେ ବିଚାର କରନ୍ତୁ, ନେତାମାନେ ମଣିଷ ତ? ମୋର ପ୍ରଶ୍ନ। କାରଣ ଯଦି ମଣିଷ, ତାହେଲେ ସଂକ୍ରମଣ ହେବା ସ୍ୱାଭାବିକ। ଆପଣ ଯେମିତି ମଣିଷ, ମୁଁ ବି ସେମିତି ମଣିଷ। ଆପଣଙ୍କ କତିରୁ ମୋତେ ସଂକ୍ରମଣ ହେବ କିମ୍ବା ଦୁଇ ଜଣ ମଣିଷ ଯେଉଁ ଜାଗାରେ ଯଦି ରହିବେ, ଜଣେ ପଜିଟିଭ୍ ଥିବ, ଆଉ ଜଣଙ୍କୁ ରୋଗ ଡେଇଁବ। କିନ୍ତୁ ନେତାମାନେ ତାଙ୍କର ଅଲଗା ଦୁନିଆରେ ଅଛନ୍ତି ଏବଂ ଜଣେ ନେତା କହୁଛନ୍ତି, ମୋ ପାଟି ବାଟେ ପୁରେଇ ଟେଷ୍ଟ କଲେ ନେଗେଟିଭ୍ ବାହାରିଲା, ମୋ ନାକ ବାଟେ ପୁରେଇ ଟେଷ୍ଟ କଲେ ନେଗେଟିଭ୍ ବାହାରିଲା। ଆଉ କେଉଁଠି ଯଦି କଣା ତାଙ୍କ ଦେହରେ ଅଛି, ଯେମିତି କାନ, ଆଉ ବି କ'ଣ ଆପଣ ଭାବିପାରିବେ, କିନ୍ତୁ ମୁଁ କହିପାରିବିନି ଆପଣଙ୍କୁ ଭିଡ଼ିଓରେ। ଯଦି ତାଙ୍କର ସବୁ ଜାଗାରେ ଆପଣ ପୁରେଇ ପରୀକ୍ଷା କରିବେ ବି ତାଙ୍କର ନେଗେଟିଭ୍ ବାହାରିବ, ତେବେ ସିଏ କିଭଳି ମଣିଷ, ସେଇଟା ହେଲା ପ୍ରଥମ ପ୍ରଶ୍ନ। ଏଭଳି ଷ୍ଟେଟମେଣ୍ଟ ଆପଣ ଯଦି ଜଣେ ନେତା ଭାବରେ ସାମାଜିକ ଗଣମାଧ୍ୟମ ହେଉ କିମ୍ବା ଗଣମାଧ୍ୟମରେ ଆପଣ ଯଦି ଆସିକି କହିବେ, ମୋ କାନ ବାଟେ, ନାକ ବାଟେ, ଯେଉଁ ବାଟେ ବି ଆପଣ କହିପାରିବେ ପୁରେଇ ଦିଅ, କରୋନା ମୋର ବାହାରିବନି, ତାହେଲେ ଆପଣ କେଉଁ ଭଳି ମେସେଜ ଦେଉଛନ୍ତି? ଏ ବ୍ୟକ୍ତି ଜଣ କିଏ, ଆପଣମାନେ ଜାଣିଥିବେ ଏବଂ ଯଦି ଜାଣିନାହାନ୍ତି, ଆପଣ ରିସର୍ଚ୍ଚ କରନ୍ତୁ, କାରଣ ନାଁ ନେବା କାହାର ଉଚିତ ନୁହେଁ। କିନ୍ତୁ କଥାଟି କହିବାର ଉଦ୍ଦେଶ୍ୟ ହେଲା, କରୋନା ଯଦି ପ୍ରକୃତରେ ନାହିଁ, ଯେଉଁଟାକି ଲୋକମାନଙ୍କୁ ଆପଣମାନେ ଯେଉଁଭଳି କାମ କରୁଛନ୍ତି, ଆମର ସନ୍ଦେହ ହେଉଛି ପ୍ରକୃତରେ କରୋନା ଅଛି ନା କରୋନା ନାଁରେ ଆପଣ ଲୋକଙ୍କର ପଇସାକୁ ଆତ୍ମସାତ କରିବାର ଗୋଟେ ତରିକା ଭାବିଛନ୍ତି ବା ଗୋଟେ ପ୍ରକାର ଡ୍ରାମା ଚାଲିଛି ଏଠି, ଯେଉଁ ରାଜନୀତି ଏକ ନାଟକ, ଆଉ ଜଣେ ବିଶିଷ୍ଟ ନେତା କହିଥିଲେ ଏବଂ ସିଏ ବି ବୁଲୁଛନ୍ତି, ସମସ୍ତେ ବୁଲୁଛନ୍ତି ନେତାମାନେ। ଯେଉଁ ରଙ୍ଗୀନ ଆମର ନିର୍ବାଚନ ହେଲା ଦୁଇଟି ଜାଗାରେ, ଯଦି ସେ ଦୁଇଟି ଜାଗାରେ ନିର୍ବାଚନ ହେଇନଥାନ୍ତା, ହୁଏତ ଓଡ଼ିଶା ଆଉ 50 ବର୍ଷ ତଳକୁ ପଳେଇଥାନ୍ତା କିମ୍ବା ସେ ଦୁଇଟି ଜାଗାର ଲୋକମାନେ ହୁଏତ 50 ବର୍ଷ ତଳକୁ ପଳେଇଥାନ୍ତେ। କରୋନାରେ ଲୋକମାନେ ବାହାଘର କରିବାକୁ ହେଲେ ପରମିସନ୍ ନେଉଛନ୍ତି, ମୃତ୍ୟୁ ଘରେ 20 ଲୋକରୁ ଅଧିକ ଯାଉନାହାନ୍ତି। କିନ୍ତୁ ଯେତେବେଳେ ଆପଣ ନିର୍ବାଚନ କରିବେ ବା ଆପଣ ନିର୍ବାଚନ ପାଇଁ ଯେତେବେଳେ ଇସ୍ତେହାର ଜାହିର କରିବେ କି ନିର୍ବାଚନ ହେବ, ଏବଂ ନିର୍ବାଚନ ହେଲା ମଧ୍ୟ, ଲୋକମାନେ ନାଚିଲେ, ଗାଇଲେ, ମାସ୍କ ପିନ୍ଧିଲେନି। ଲୋକମାନେ ନୁହନ୍ତି ତ, ଏମାନେ ପଶୁ କହିଲେ କିଛି ଅତ୍ୟୁକ୍ତି ହେବନି। ତ ଏଇଭଳି ଭାବରେ ହେଲା। ମୁଁ ସନ୍ଦେହ କରୁଛି, ଯଦି ପ୍ରକୃତରେ କରୋନା ସଂକ୍ରମଣ ଭୟଙ୍କର ହେଇଥିବ, ତାହେଲେ ନିହାତି ଭାବରେ ନିର୍ବାଚନ ଶେଷ ପରେ ବାଲେଶ୍ୱର ଏବଂ ତିର୍ତ୍ତୋଲବାସୀଙ୍କୁ ଅନୁରୋଧ, ଆପଣମାନେ ନିଜର କରୋନା ପରୀକ୍ଷା କରାନ୍ତୁ, ଅଲଗା ଜାଗାରେ ଆସି କରାନ୍ତୁ। କାରଣ ବାଲେଶ୍ୱର କିମ୍ବା ତିର୍ତ୍ତୋଲରେ ହୁଏତ ଗୋଟେ ଗାଇଡ଼ଲାଇନ୍ ଯାଇଥିବ, ଏଠି ଯିଏ ବି ପରୀକ୍ଷା କରୁଛି ତାକୁ ନେଗେଟିଭ୍ ଦେଇଦିଅ, ସାଧାରଣ ଜ୍ୱର ଥଣ୍ଡା ହେଇଛି କହି ଛାଡ଼ିଦିଅ। କାଳେ ଆଫେକ୍ଟ କରିବ ଆମର ଲୋକ, ଯଦି ମାନେ ବଢ଼ିବ ସେଠି ସଂକ୍ରମଣ, ତାହେଲେ ନିହାତି ମିଡ଼ିଆରେ ଦେଖେଇବ, ସାମାଜିକ ଗଣମାଧ୍ୟମରେ ଆମ ଭଳିଆ ଲୋକ ଅଛନ୍ତି, କହିବେ। ତ ମୁଁ ଅନୁରୋଧ କରୁଛି, ଯଦି ଆପଣଙ୍କୁ ଥଣ୍ଡା ଜ୍ୱର ବାଲେଶ୍ୱର କିମ୍ବା ତିର୍ତ୍ତୋଲରେ ଲୋକଙ୍କୁ ହେଉଛି, ନିହାତି ଭାବରେ ଆପଣ ଯାଇକି ପରୀକ୍ଷା କରାନ୍ତୁ, ଆଖପାଖ ଜାଗାରେ ଯାଇ ପରୀକ୍ଷା କରାନ୍ତୁ। କାରଣ ବାଲେଶ୍ୱର ତିର୍ତ୍ତୋଲରେ ହୁଏତ ନ ବାହାରିପାରେ, ଆପଣଙ୍କର ନେଗେଟିଭ୍ ବାହାରିବ। ଏବଂ ଏଇଟା ଗୋଟେ ସ୍କାମ୍ କିମ୍ବା ପ୍ରକୃତ ଜିନିଷ, ତାହା କେବଳ ଭଗବାନଙ୍କୁ ଜଣା, ଆମକୁ ଜଣା ନୁହେଁ। କିନ୍ତୁ କେଉଁଠି ନା କେଉଁଠି ମୁଁ ଲୋକଙ୍କୁ ଅନୁରୋଧ କରିବି ବା ଲୋକଙ୍କୁ କହିବି, ଏଇସବୁ ଜିନିଷରୁ ଆପଣ ଶିକ୍ଷା ଗ୍ରହଣ କରନ୍ତୁ। ଆପଣ ଯେଉଁମାନଙ୍କୁ ସବୁ ଭୋଟ ଦେଇଥିଲେ, କେବଳ ଓଡ଼ିଶା ବିଷୟରେ କହୁନି, ସମଗ୍ର ଦେଶ ବିଷୟରେ କହୁଛି, ସେମାନେ କେମିତି ଆପଣଙ୍କ ସହିତ ଖେଳିଲେ? କାରଣ ଯେଉଁମାନେ ବି ଅଛନ୍ତି, କାଳେ ଭାବିବେ ଆମେ ତାଙ୍କ ଦଳକୁ କହୁଛୁ, ସେମିତି ନାହିଁ। ଆମର ବିହାରରେ ବି ନିର୍ବାଚନ ହେଲା, ଅନ୍ୟ ଜାଗାରେ ବି ନିର୍ବାଚନ ହେଉଛି, ଆମେରିକା ଭଳି ଜାଗାରେ ବି ସଂକ୍ରମଣ ବଢ଼ୁଛି ନିର୍ବାଚନ ପରେ, କିନ୍ତୁ ହେଉଛି। କାରଣ ଯେମିତି ଗୋଟେ ଖୁସି, ଆଉ ଯେଉଁ ଆଜିକାଲି ଚାଲିଛି, ଆମ ଯୁବପିଢ଼ିମାନେ ସମସ୍ତଙ୍କୁ କହୁଛନ୍ତି, ଯିଏ ଯାହାକୁ ଦେଖିଲା ଗୋଟେ ଖୁସି, ଆଉ ସେଇଭଳି ଗୋଟେ ଖୁସିରେ ଚାଲିଛି ସବୁକିଛି। କିନ୍ତୁ ଏଇ ଖୁସିଟି ପରବର୍ତ୍ତୀ ମୁହୂର୍ତ୍ତରେ ଲୋକଙ୍କୁ ହଇରାଣ ନ କରୁ। ଏ ଖୁସି ପାଇଁ ଲୋକମାନେ ହତାଦାର ନ ହୁଅନ୍ତୁ, ଏ ଖୁସି ପାଇଁ ଲୋକମାନେ ହଇରାଣ ନ ହୁଅନ୍ତୁ, ଏତିକି ମୁଁ କହିବି। ଏବଂ ଆଶା କରିବି ଆମର ଯେଉଁ ଯୁବପିଢ଼ିମାନେ ଦେଖୁଛନ୍ତି, ଲୋକମାନଙ୍କୁ ସଚେତନ କରାନ୍ତୁ। କରୋନା ଗୋଟେ ସ୍କାମ୍ କି ନାହିଁ ତ ମୁଁ ଜାଣିନି, କିନ୍ତୁ କରୋନା ପ୍ରକୃତରେ ଲୋକଙ୍କୁ ହେଉଛି। ଏବଂ ମୁଁ ଯେଉଁ ହସ୍ପିଟାଲରେ ସବୁ ଲୋକଙ୍କୁ ଦେଖିଛି ବା ଯେଉଁମାନଙ୍କର ଭିଡ଼ିଓଜ୍ ବଗେରା ଦେଖିଛି, ହସ୍ପିଟାଲକୁ ତ ଯାଇକି ଆମେ ଦେଖିନୁ ପ୍ରାକ୍ଟିକାଲି, କିନ୍ତୁ ଯେତିକି ବି ଆମେ ଭିଡ଼ିଓଜ୍ ଦେଖିଛୁ, ଯେତିକି ବି ମୋର ଡାକ୍ତରୀ ବନ୍ଧୁମାନଙ୍କ ସହିତ ମୁଁ କଥା ହେଇଛି ଏବଂ ସେମାନେ ଯେଉଁଭଳି କହୁଛନ୍ତି ମୋତେ ସବୁ ପ୍ରକୃତ କଥା, ତାହା ନିଶ୍ଚୟ ଭାବରେ ମାନେ ଯେଉଁ ହୃଦୟ ବିଦାରକ। ଏବଂ ଯଦି ଆପଣଙ୍କୁ କରୋନା ହୁଏ, ଭଗବାନ କରନ୍ତୁ ନ ହଉ, କିନ୍ତୁ ଯଦି ଆପଣଙ୍କୁ କରୋନା ହୁଏ, ଏହାର ଭୟାବହତା ବହୁ ଅଧିକ। ଏବଂ ଆମେ ସମସ୍ତେ ସଚେତନ ରହିବା ଦରକାର, ସୁରକ୍ଷିତ ରହିବା ଦରକାର। ଚେଷ୍ଟା କରନ୍ତୁ ଘରେ ରହିବେ, କାରଣ ଏ ନେତାମାନେ ଦେଖନ୍ତୁ, ଯେଉଁ ବି ବଡ଼ ବଡ଼ ନେତା ଅଛନ୍ତି, ସେମାନେ ଆସିଲେନି ପ୍ରଚାରକୁ, କାରଣ ସେମାନେ ଜାଣିଛନ୍ତି ତାଙ୍କ ଜୀବନଟା ମାନେ ଯେଉଁ ଆପେ ବଞ୍ଚିଲେ ବାପର ନା, ତାଙ୍କର ସେଇଟା ଅଛି ଡର। କିନ୍ତୁ କୁଜି ନେତା ଯେଉଁ ସବୁ ଅଛନ୍ତି, ସେମାନେ ଆସିଲେ ଏବଂ କେତେ ନେତା ତ କରୋନାରୁ ଠିକ୍ ହେଇକି ସେ ନିର୍ବାଚନ ମଇଦାନକୁ ଡେଇଁ ପଡ଼ିଲେ ପୁରା, ମାନେ ଯେମିତି କୁହାଯାଏ କଙ୍ଗାରୁ ଡିଅନ୍ତି ଅଷ୍ଟ୍ରେଲିଆରେ, ସେମିତି ନେତାମାନେ ଡେଇଁ ଡେଇଁ ଗଲେ। ମାନେ କରୋନା ଥାଉ ନଥାଉ ତାଙ୍କୁ ଖାତିର ନାହିଁ, କିନ୍ତୁ ନିର୍ବାଚନ ପ୍ରଚାର କରିବେ, ନହେଲେ ଦଳ ହାରିଗଲେ ପୁଣି ପଇସା କେଉଁ ବାଟୁ କମେଇବେ? କରୋନା ଗୋଟେ ବଢ଼ିଆ ଟାଇମ୍। ଆପଣଙ୍କ ଅଞ୍ଚଳରେ ଯଦି କରୋନା ହେଉଛି, ସେ ଅଞ୍ଚଳରେ ରାତାରାତି ସରପଞ୍ଚ ସବୁ ମାଲାମାଲ। ଯେମିତି ମହାବାତ୍ୟା ସମୟରେ ଏସ୍କାର୍ସିଆ ପଇସା ଖାଇ ଲୋକ ମାଲାମାଲ, ଏବେ କରୋନା ଟାଇମ୍ରେ ବି ଭଲ ମାଲାମାଲ ହୁଅନ୍ତୁ। କିନ୍ତୁ ଗୋଟେ କଥା ମନେ ରଖିବେ ଆଜ୍ଞା, ଧର୍ମ ଦେଖୁଛି, ଧର୍ମ ସହିବନି। କେତେ ଟଙ୍କା ମାରି ଖାଇବେ, ଗଲାବେଳକୁ କିଛି ନେଇକି ଯାଇପାରିବେନି। ତେଣୁକରି ନେତାମାନଙ୍କୁ ମଧ୍ୟ ଅନୁରୋଧ, ଏ ଯେ ପଇସା ପତ୍ର ମାରିବା ଛାଡ଼ନ୍ତୁ। ଏବଂ ଏ କାନ ବାଟେ, ନାକ ବାଟେ, ଆଣ୍ଠୁ ଫାଣ୍ଠୁ ଆପଣଙ୍କର କେଉଁଠି ଯଦି କଣା ଅଛି, ସେ ବାଟେ ଯଦି ଆପଣଙ୍କ ଟେଷ୍ଟ ହେଇପାରିବ, ଯେଉଁଟାକି ଅପ୍ରାକୃତିକ ହେଲେ ମଧ୍ୟ ଆପଣଙ୍କୁ ଯଦି ପ୍ରାକୃତିକ ଲାଗୁଛି ଏତେ ବର୍ଷ ନେତା ହେଇ, ତାହେଲେ ମୁଁ କିଛି କହିପାରିବିନି। ନିହାତି ଭାବରେ ଆପଣ ଟେଷ୍ଟ କରନ୍ତୁ। ଆପଣ କମେଡ଼ି କରୁଛନ୍ତି ଲୋକଙ୍କ ସହିତ କି ଲୋକମାନେ ନିଜ ସହିତ ନିଜେ କମେଡ଼ି କରୁଛନ୍ତି, ଟଙ୍କା 200ରେ ନିଜ ମୁଣ୍ଡ ବିକି, ଟଙ୍କା 400ରେ ନିଜ ମୁଣ୍ଡ ବିକି, ତାହା କେବଳ ଭଗବାନଙ୍କୁ ଜଣା। ଏବଂ ଭଗବାନ ଆପଣମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ମନ୍ଦିର ତ ଖୋଲୁନି, ନିର୍ବାଚନ ହେଉଛି, ଅନ୍ୟ ସବୁ ଜିନିଷ ହେଉଛି। ଏବଂ ପାୱାରଫୁଲ୍ ଲୋକମାନେ, ଯେମିତି କହିବାକୁ ଗଲେ କିଛି ଲୋକ କରୋନା ପଜିଟିଭ୍ ହେଲେ ଖୁସିରେ ଷ୍ଟାଟସ୍ ପକାଉଛନ୍ତି, ହ୍ୱାଟ୍ସଆପ୍ ହଉ, ଫେସବୁକ୍ ହଉ, ଏଇଟା ଗୋଟେ ଖୁସିର ବିଷୟ ନୁହେଁ। ଆପଣମାନେ ସଚେତନ ହୁଅନ୍ତୁ, ଅନ୍ୟମାନଙ୍କୁ ସଚେତନ କରନ୍ତୁ। ଆଗରୁ ନେତାମାନେ କିଛି କହୁନଥିଲେ, କରୋନା ହେଲେ ନୁଚୁଥିଲେ, କିନ୍ତୁ ଅମିତାଭ ବଚ୍ଚନ ଯେବେଠୁ ଗୋଟେ ପୋଷ୍ଟ କରିଦେଲେ କି ମୋର କରୋନା ହେଇଛି ଏବଂ ମୋ ସଂସ୍ପର୍ଶରେ ଆସିଥିବା ସବୁ ଲୋକ ନିଜର ଟେଷ୍ଟ କରାନ୍ତୁ, ସେବେଠୁ ଗୋଟେ ଟ୍ରେଣ୍ଡ ଚାଲିଛି। ସେ ବଡ଼ ନେତା ହୁଅନ୍ତୁ କି କୁଜି ନେତା ହୁଅନ୍ତୁ କି ଛୁଆ ନେତା ହୁଅନ୍ତୁ କି ଯେଉଁଭଳି ନେତା ହୁଅନ୍ତୁ, ନେତାଙ୍କର ତ ଆଜିକାଲି ମାନେ ଭେରାଇଟି ଅଫ୍ ନେତା ବାହାରିଲେଣି, ତ ସେ ସବୁ ନେତା ନିଜର ପ୍ରଚାର କରିବାକୁ ଲେଖି ଦେଉଛନ୍ତି ଆମ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି। ତାଙ୍କ ସଂସ୍ପର୍ଶରେ ପ୍ରକୃତରେ କେତେ ଲୋକ ଆସୁଛନ୍ତି, ସେଇଟା ଭଗବାନ କହିପାରିବେ। କିନ୍ତୁ ହଁ ଆଜ୍ଞା, ଯଦି ଆପଣ ମଣିଷ, ନିଜକୁ ମଣିଷ ଭାବୁଛନ୍ତି, ପଶୁମାନଙ୍କୁ ସଂକ୍ରମଣ ହୁଏନି। ଯଦି ଆପଣ ପଶୁ, ତାହେଲେ ଆପଣ ବୁଲିପାରିବେ। ପଶୁମାନେ ବୁଲୁଛନ୍ତି, କୁକୁର, ବିଲେଇ, କେତେ ପ୍ରକାର ପଶୁ ଅଛନ୍ତି ଦୁନିଆରେ, ଆପଣ ଲିଷ୍ଟରେ କହିବେ, ଏବଂ ସେସବୁ ପଶୁ ବୁଲୁଛନ୍ତି, ଆପଣ ବି ବୁଲିପାରିବେ ପଶୁମାନଙ୍କ ପରି। କିନ୍ତୁ ଯଦି ଆପଣଙ୍କୁ ଲାଗୁଛି ଆପଣ ମଣିଷ ଏବଂ ଆପଣଙ୍କ ଦ୍ୱାରା ଆପଣଙ୍କ ଘର ଲୋକଙ୍କୁ ବି ସଂକ୍ରମଣ ହେଇପାରିବ ଏବଂ ଆପଣ ବି ସଂକ୍ରମିତ ହେଇପାରିବେ, ଏମିତି ବହୁତ ବଡ଼ ବଡ଼ ନେତା ବି ମଲେଣି ଦେଖନ୍ତୁ। ସ୍କାମ୍ ହେଇପାରେ, କରୋନାର ଲୋକ ପଇସା ମାରିକି ଖାଇଥାଇ ପାରନ୍ତି, କିନ୍ତୁ କରୋନା ଅଛି। ଯେପର୍ଯ୍ୟନ୍ତ ମେଡ଼ିସିନ ବାହାରିନି, ସଚେତନ ରୁହନ୍ତୁ। ଭାରତୀୟ ଆୟୁର୍ବେଦ ହଉ କିମ୍ବା ଆମ ଯେଉଁ ଆଗ କାଳରେ ଘରେ କୁହା ହେଉଥିଲା ହଳଦୀ କ୍ଷୀର ହେଉ କିମ୍ବା ବିଭିନ୍ନ ପ୍ରକାର ଜିନିଷ, ତୁଳସୀ ପତ୍ର ହେଉ, ମହୁ ହେଉ, ଯେଉଁ ପିପଳି ଗୁଣ୍ଡ ହେଉ, ଏସବୁ ଜିନିଷ ଆପଣ ଖାଆନ୍ତୁ, ସୁରକ୍ଷିତ ରୁହନ୍ତୁ, ଅନ୍ୟମାନଙ୍କୁ ସୁରକ୍ଷିତ ରଖନ୍ତୁ। ଲୋକମାନେ ଯେଉଁମାନେ ନେସେସିଟି ଦରକାର ଲୋକଙ୍କୁ, ଯେଉଁମାନେ ହଇରାଣ ହେଉଛନ୍ତି, ପଶୁପକ୍ଷୀ ଯେଉଁମାନେ ହଇରାଣ ହେଉଛନ୍ତି, ସେମାନଙ୍କୁ ସାହାଯ୍ୟ କରନ୍ତୁ। ଏଇଭଳି ଭାବରେ ଆପଣ ପରସ୍ପରକୁ ସାହାଯ୍ୟ କଲେ କରୋନାକୁ ଆମେ ଲଢ଼ିପାରିବା। ଏ ନେତାମାନଙ୍କ ପରି ହୁଅନ୍ତୁ ନାହିଁ ବା ନେତାମାନଙ୍କୁ ଆପଣ ପ୍ରଶ୍ରୟ ଦିଅନ୍ତୁ ନାହିଁ। ଯେବେ ଆପଣ ପରିବର୍ତ୍ତନ ଆଡ଼କୁ ଗତି କରିବେ, ନିହାତି ଭାବରେ ସମାଜ ପରିବର୍ତ୍ତନ ଆଡ଼କୁ ଗତି କରିବ। ଏତିକି ମୁଁ ଆଜିର ଭିଡ଼ିଓରେ କହିବି ଏବଂ ଅନୁରୋଧ କରିବି ଆପଣମାନଙ୍କୁ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଏହାକୁ ଆଗକୁ ସେୟାର କରିବେ ଏବଂ ଆଗକୁ ଆମର ଏମିତି ଭିଡ଼ିଓ ଦେଖିବାକୁ ପେଜ୍କୁ ଫେସବୁକ୍ରେ ଲାଇକ୍ କରିବେ ୟୁଟ୍ୟୁବରେ ଯଦି ଦେଖୁଛନ୍ତି ଭିଡ଼ିଓ, ୟୁଟ୍ୟୁବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବଂ ଏତିକି ମୁଁ ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ କହିବି। ଅତି ଲମ୍ବା ଭାଷଣ ଆମେ ତ ମାରିପାରିବାନି, ମାରିପାରିବା କିନ୍ତୁ ମୁଁ ଚାହୁଁନି ମାରିବାକୁ, କାରଣ ଆମେ ଯେଉଁ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ସର୍ଟରେ କହିବାକୁ ଚାହୁଁଛି, ବୁଝିବାକୁ ଚାହୁଁଛି, ଆପଣ ବୁଝନ୍ତୁ କଥାଟି। ଏବଂ ଆଗକୁ ବି ଭିଡ଼ିଓ ଏମିତି ବହୁତ ଆସିବ। ଆପଣମାନେ ପ୍ରଶ୍ନ ପଚାରନ୍ତୁ, ଗୋଟାଏ ଦିନ କ୍ୱେଶ୍ଚିନ୍ ଆନ୍ସର୍ ସେସନ୍ ଲାଇଭ୍ରେ କରିବା। ଏବଂ ଏତିକି ମୁଁ କହିବି ଏ ଭିଡ଼ିଓ ମାଧ୍ୟମରେ ଏବଂ ଆଶା କରିବି ଆପଣ ଏ ଭିଡ଼ିଓକୁ ଆଗକୁ ସେୟାର କରିବେ ଏବଂ ନିଜର ମତାମତ କମେଣ୍ଟ ମାଧ୍ୟମରେ ରଖିବେ ଏବଂ ପେଜ୍କୁ ଲାଇକ୍ କରିବେ ଅଥବା ଚ୍ୟାନେଲକୁ ଯଦି ୟୁଟ୍ୟୁବରେ ଦେଖୁଛନ୍ତି ସବସ୍କ୍ରାଇବ୍ କରିବେ। ଏତିକି କହି ଭିଡ଼ିଓକୁ ଏଠାରେ ବିରାମ ଦେବି। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଭାରତ।